ଭିଜିଲାନ୍ସ ଜାଲ୍ତି ପଡ଼ିଛନ୍ ସରକାରୀ ବାବୁ। ସମ୍ବଲପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଥିବା ସୂଚନା ଲୋକସମ୍ପର୍କ ବିଭାଗର ବରିଷ୍ଠ କ୍ଲାର୍କ ଶିବରାମ ମହାରଣା ତାଙ୍କ ନିଜର କାର୍ଯ୍ୟାଳୟର ନିଲମ୍ବିତ ଡ୍ରାଇଭର ଦେବାନନ୍ଦ ରଣବିଡ଼ାଙ୍କର ମେ ମାସର ମିଲବାର୍କେ ଥିବା ନିଲମ୍ବିତ ଦରମାକେ ପାସ୍ କରବାର୍ ଲାଗି 1500 ଟଙ୍କା ଲାଞ୍ଚ ମାଗିଥିଲେ। ଇତାକେ ନେଇକରି ଦେବାନନ୍ଦ ଭିଜିଲାନ୍ସ ବିଭାଗ କାର୍ଯ୍ୟାଳୟକେ ଜଣାଇଥିଲେ। ତାର ପରେ ବିଧିବଦ୍ଧ ଭାବେ ଠିକ 1500 ଟଙ୍କା ଲାଞ୍ଚ ନେଉଥିବାର ବେଳେ ଶିବରାମ ମହାରଣାଙ୍କୁ ଭିଜିଲାନ୍ସ ପୁଲିସ ଗିରଫ କରିବାର ସାଙ୍ଗେ ସାଙ୍ଗେ 1500 ଟଙ୍କା ଜବତ କରିଥିଲା। ଶିବରାମଙ୍କର ସରକାରୀ ଘରେ ବି ଭିଜିଲାନ୍ସର ଗୋଟେ ଟିମ୍ ଚଢ଼ଉ କରିଥିଲା। ଆକ୍ଚୁଆଲି ଆମ ଶିବରାମ ମହାରଣା ଜଣେ ବିଲ୍ କ୍ଲର୍କ ଅଛନ୍ତି ଡିଆଇପିଓର ଅଫିସରେ, ସେ ତାଙ୍କର ସେ ଅଫିସର ଜଣେ ଡ୍ରାଇଭର ଯିଏକି ଦେବାନନ୍ଦ ରଣବିଦା ଏହି ଜଣର ସସ୍ପେନ୍ସନ୍ ତା'ର ସସ୍ପେନ୍ସନ୍ ଏନାଲିଷ୍ଟଟା ମେ ମାସରେ ବାହାର କରିବା ପାଇଁ ତାଠୁ 1500 ଟଙ୍କା ଲାଞ୍ଚ ଡିମାଣ୍ଡ କରିଥିଲେ। ଆଜି ସେ 1500 ଟଙ୍କା ନେଇକି ସେ ମହାରଣା ବାବୁ ବିଲ୍ କ୍ଲର୍କଙ୍କୁ ଦେବା ସମୟରେ ଆମେ ତାକୁ ରେଣ୍ଡ ହ୍ୟାଣ୍ଡ ଧରିଛୁ। ସେ 1500 ଟଙ୍କା ତା ପାଖରୁ ଆମେ ଜବତ କରିଛୁ, ବାକି ଯାହା କନେକ୍ଟେଡ୍ ଡକ୍ୟୁମେଣ୍ଟ ବି ଜବତ କରିଛୁ ଓ ତାକୁ ଆମେ ଗିରଫ କରିକି ଆମ ତଦନ୍ତ ଜାରି ରହିଛି। ସମ୍ବଲପୁରନୁ ବାଦଲ ସେନ୍ଦ୍ରିଆଙ୍କ ରିପୋର୍ଟ, ସମ୍ବଲପୁର ଟିଭି।